ଆଜ୍ଞା, ପ୍ରଥମରୁ ତ ଆମେ ସରକାରଙ୍କୁ ସାଧାରଣ ସାଧା ହିସାବରେ ତାଙ୍କ ନଜରକୁ ଆଣିବାକୁ ଚେଷ୍ଟା କରିଥିଲୁ ଡ୍ରାଇଭର ସମାଜର ସମସ୍ୟା ଗୁଡ଼ାକ, କିନ୍ତୁ ସରକାର ପ୍ରଥମ ଥର ଆମକୁ 3 ମାସ ସମୟ ଦେଲେ। ଆମେ 3 ମାସକୁ ଆଶା କରିକି ସମସ୍ତ ପିଲାମାନଙ୍କୁ ବୁଝେଇକିରି 3 ମାସ ପରେ ସରକାର ବୁଝିବେ ବୋଲି ପଳେଇ ଆସିଲୁ। ପୁଣି ଆଜ୍ଞା 3 ମାସ ପରେ ଯେତେବେଳେ ପହଞ୍ଚିଲୁ, ପୁଣି 3 ମାସ ସମୟ ଦେଲେ। ସେଇ 3 ମାସରେ ମଧ୍ୟ କିଛି ହେଲାନି। ତା'ପରେ ଗୋଟେ ରାଲିଟେ ଆମର ଯେଉଁ 18 ତାରିଖ ରାଲି